Welcome to my channel, ଯାହାର ନାଁ ହେଉଛି ମମ୍ସ କିଚେନ୍। ଚାଲନ୍ତୁ ଆଜି ଆମେ ବନେଇବା ସଜନା ଛୁଇଁ ଏବଂ କଖାରୁ ବଢ଼ିର ଝୋଳ। ଏଠି ଦେଖନ୍ତୁ, ମୁଁ ଏଠି ମସଲା ପ୍ରସ୍ତୁତ କରିଦେଇଛି। ଏଥିରେ ମୁଁ ଦେଇଛି ଅଦା, ରସୁଣ, ସୋରିଷ ଏବଂ ଜିରାକୁ ଦେଇ ବାଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କଖାରୁ ବଢ଼ିକୁ ଭାଜିବା ପାଇଁ ଅଳ୍ପ ଟିକେ ତେଲକୁ ଦେଇଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ବଢ଼ି ଭାଜି ହେଇଗଲାଣି। ଏହାକୁ ମୁଁ ଏବେ ବାହାର କରିଦେଉଛି। ଏଠି ଦେଖନ୍ତୁ, ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ୟାକୁ ମଧ୍ୟ ଭଲସେ ଟିକେ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆଳୁ ଭାଜି ହେଇଗଲାଣି। ୟାକୁ ମୁଁ ଏବେ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ସଜନା ଛୁଇଁକୁ ଭାଜୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ସଜନା ଛୁଇଁ ଭାଜି ହେଇଗଲାଣି। ୟାକୁ ମୁଁ ଏବେ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସେଇ କରେଇରେ ହିଁ 1 ସ୍ପୁନ୍ ତେଲ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ସୋରିଷ ଦେଉଛି। ସୋରିଷ ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ପିଆଜ ଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଠି ଦେଉଛି। ତା ସହିତ ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର ମଧ୍ୟ ଦେଉଛି। ତା ସହିତ ଅଳ୍ପ ଟିକେ ଜିରା ପାଉଡ଼ର ମଧ୍ୟ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମସଲାକୁ ଟିକେ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପାଣିକୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁ ଏବଂ ସଜନା ଛୁଇଁକୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଟମାଟୋକୁ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଉଛି। ୟାକୁ ମୁଁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ସଜନା ଛୁଇଁ ଝୋଳ ପ୍ରସ୍ତୁତ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଭାଜିକି ରଖିଥିବା ବଢ଼ିକୁ ଦେଉଛି। ବଢ଼ିକୁ ଏଠି ଲାଷ୍ଟରେ ମୁଁ ଦେଉଛି, ପ୍ରଥମରୁ ଦେଲେ ବଢ଼ି ବିଳିଯିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲାକୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ସଜନା ଛୁଇଁ ଏବଂ କଖାରୁ ବଢ଼ି ଝୋଳ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଆପଣଙ୍କ ଘରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you for watching. Please like, comment, share and subscribe.